ଆମର ଏଇ ଯାଜପୁର ଭାଇ ମାନେ ବଢିଆ ଖାଦ୍ୟଟି ଏଠି ଇଏ କାଳୀ ଶ୍ୟାମ କାଳୀ ପୂଜା ହଁ ବହୁତ ଫେମସ ବହୁତ ଫେମସ ନାଇଁ ଶହେ ଶହେ ରୁ ଉର୍ଦ୍ଧ ମେଢ ଇଏ ସିନେମା ପଡ଼ିଛି ନା କି ମାଇଣ୍ଡ ଗେମ୍ ଜୟ ମା ପଇଁତିରିଶ ଡିଗ୍ରୀରୁ ଛତିଶ ଡିଗ୍ରୀ ପାଖାପାଖି ତାପମାତ୍ରା ହେବ ପୁରା ଖରାଦିନ ଭଳିଆ ତ ଲାଗୁଛି ଆଉ ମା ନଅ ଦିନ ବ୍ୟାପୀ ଏ ରଥଯାତ୍ରାରେ ସାମିଲ ହୁଅନ୍ତି ସନ୍ଧ୍ୟା ସମୟରେ ଭଲ ଲାଗିବ କୁସୁମା ଜୟ ଜଗନ୍ନାଥ ସାଙ୍ଗ ମାନେ ଶୁଭ ସକାଳ 10:22 ସମୟ ହେଇଗଲାଣି ଆମେ ବର୍ତ୍ତମାନ କୁଆଡ଼େ ଯିବା ମାଙ୍କ ମନ୍ଦିର ଯିବା କେତେ ସମୟ ଲାଗିବ ପାଖାପାଖି 45 ମିନିଟ୍ ଏଇ ପାଖେ ରାସ୍ତା ବଢ଼ିଆ ରହିଛି ଆମେ ଯାଜପୁର ଟାଉନ୍ ଦେଇ ଯିବା ନା ସେ ଯାଜପୁର ଟାଉନ୍ ଏଣ୍ଟର କରିବା ତାପରେ ମାଙ୍କ ମନ୍ଦିର ହଉ ଚାଲ ବୁଧଭାଇ ଚାଲ ଯିବା ଚାଲ ଇଏ ହେଉଛି ସାଙ୍ଗମାନେ ବାଲିପାଟଣା ଗ୍ରାମର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବହୁତ ସାରୁ ଚାଷ ଏଠାରେ ଆପଣ ଦେଖିବାକୁ ପାଇବେ ଧାନ ଚାଷ ମଧ୍ୟ ହୋଇଛି ବିଭିନ୍ନ ପ୍ରକାର ପନିପରିବା ମଧ୍ୟରେ ସାରୁ ଚାଷ ଏଠାରେ ଲୋକମାନେ ଅଧିକ କରନ୍ତି କାକୁଡ଼ି କଲରା ଝୁଡ଼ଙ୍ଗ ବିଭିନ୍ନ ପ୍ରକାର ଚାଷବାସ ହୋଇଛି ସାଙ୍ଗମାନେ କିଛି ବାଟ ଆସିଲା ପରେ ଆମେ ହରିପୁର ବଜାରରେ ପହଞ୍ଚିଗଲେ ଇଏ ହେଉଛି ଗୋଟେ ଛୋଟିଆ ବଜାରଟିଏ ରହିଛି ଖରା ଟିକେ କାଟୁନି ଆଜି ବୁଧ ଭାଇ ପ୍ରବଳ ଖରାରେ ଆମେ ଆଗକୁ ଚାଲିଛେ ଆଉ 8 କିଲୋମିଟର ରହିବ ଯାଜପୁର ଟାଉନ ସୁନ୍ଦର ରାସ୍ତା ରହିଛି ଆଗରେ ଖରସୁତା ନଦୀ ପଡ଼ିବ ଖରସୁତା ନଦୀରେ ସବୁବେଳେ ଭରପୁର ପାଣି ରହିଥାଏ ଯାଜପୁର ଜିଲ୍ଲାରେ ଅନେକ ଗୁଡ଼ିଏ ନଦୀ ବହିଯାଇଛି ଖରସୁତା ସହିତ ବ୍ରାହ୍ମଣୀ ବୈତରଣୀ ନଦୀ ଅନ୍ୟତମ ଅଟେ ଯାଜପୁର ଜିଲ୍ଲାରେ ଜଳସେଚନର କାର୍ଯ୍ୟଗୁଡ଼ିକ ଏ ନଦୀରୁ କରାଯାଏ ଏବଂ ଅନେକ ଚାଷବାସ କ୍ଷେତ୍ର ବ୍ୟାପ୍ତ ରହିଛି ଏ ଯାଜପୁର ଜିଲ୍ଲାରେ ରୋଡ଼ ଜାମ୍ ଭଳିଆ ଜାମ୍ ନା କି ଗୋଟେ ଗୋଟେ ଟ୍ରକ୍ ଗଲାବେଳକୁ ଆଉ ତା ପଛକୁ ପଛ କାର ଆମର ଏଇ ବାଇକ୍ ପୁରା ଜାମ୍ କରିଦେଉଛନ୍ତି ଆଉ ହଁ ଏଇଟା କେଉଁ ବଜାର ପଡ଼ିଲା କେଜାଣି ଛୋଟିଆ ଛକଟି ପନିପରିବା ସବୁ ବିକ୍ରି ଆଚ୍ଛା ପଛରେ ଗଲା ଖରସୁତା ନଦୀ ବୁଢ଼ା ନଦୀ ଆଗରେ ପଡ଼ିବ ବିଲରେ ଶୀତଦିନିଆ ଚାଷବାସର କାମଗୁଡ଼ିକ ଆରମ୍ଭ ହୋଇଗଲାଣି ନଦୀ ପଠାରେ ଅନେକ ଗୁଡ଼ିଏ ପନିପରିବା ଚାଷ ଏ ଯାଜପୁର ଜିଲ୍ଲାର ଲୋକମାନେ କରନ୍ତି ନଦୀର ପାର୍ଶ୍ୱରେ ଅନେକ ଗୁଡ଼ିଏ ତାଳ ଗଛ ଆପଣ ଦେଖିବାକୁ ପାଇବେ ଖରସୁତା ନଦୀ ପାସ୍ କରି ଆସିଲେଣି ଏ ହେଉଛି ବୁଢ଼ା ନଦୀ ଏ ନଦୀଟି ବେଶୀ ବଡ଼ ନାହିଁ ସରୁଆ ରହିଛି ପାଣି ମଧ୍ୟ ଭରପୁର ଏଥିରେ ରହିଛି ସାଙ୍ଗମାନେ ଯାଜପୁର ଜିଲ୍ଲା ଆପଣ ଯେତେବେଳେ ଗସ୍ତ କରିବେ ବହୁତ ଗୁଡ଼ିଏ ନଦୀ ପୋଲ ଦେଇ ଆପଣ ଜିଲ୍ଲା ପାରି ହେବେ ଇଏ ଜଣେ ଭାଇ ଆମର ଦେଖା ହେଲେଣି ଭଳିଆ ଖରା ଟାଣ ଖରା ପୁରା ନାଇଁ ନମସ୍କାର କୁଆଡ଼େ ଯିବ ଆଡ଼େ ମାନେ ଯାଜପୁର ଟାଉନ୍ ନା ଘର କେଉଁଠି ଆପଣ ବାଲିଆପାଳ କାଳୀ ପୂଜା ବେଳେ ଆସିବୁ ବୁଧ ବୁଝିଲୁ ବଢ଼ିଆ ଲାଗିବ ଯାଜପୁର ଆଉ ଭଦ୍ରକ ଯାଜପୁର ବହୁତ ଧୁମ୍ଧାମ୍ରେ କାଳୀ ପୂଜା ସବୁ ହୁଏ ବଡ଼ ବଜାର ରହିଛି ବା ପୁରା ବ୍ୟାପିଛି ଅନେକ ବାଟ ପର୍ଯ୍ୟନ୍ତ କୁସୁମା ଯିବା ଟିକେ ହଉ ହଉ ଚାଲନ୍ତୁ ଚାଲନ୍ତୁ ହଉ କୁସୁମା ଗେଟ୍ ଦେଇଯିବା ଆଉ ଚାଲ ଭାଇ ଆମର ଯୁଆଡ଼େ ନେଉଛନ୍ତି ନିଅନ୍ତୁ ତାଙ୍କ ଘର କଥା ତାଙ୍କ ଜିଲ୍ଲା ସିଏ ସବୁବେଳେ ଚଳପ୍ରଚଳ ସେ ଯୁଆଡ଼େ ଯେଉଁ ବାଟ ସର୍ଟ ବାଟ ତାଙ୍କୁ ତ ସବୁ ମାଲୁମ୍ ସେ ଗୋଡ଼ି ରାସ୍ତା ହଉ କି ପକ୍କା ରାସ୍ତା ହଉ କି ପିଚୁ ରାସ୍ତା ହଉ ଏଇଟା ଷ୍ଟାଡିୟମ୍ ଗୋଟେ ଅଛି ଦେଖିଲୁଣୁ ଏଇଟା ଷ୍ଟାଡିୟମ୍ ଛକ ହଁ ଏଇଟା ଗୋଟେ ଷ୍ଟାଡିୟମ୍ ରହିଛି ଆଉ ଫ୍ରଣ୍ଟ ଲାଇଟ୍ ସବୁ ଲାଗିଛି ଏଇଟା ହେଉଛି ଯାଜପୁରର ମୁଖ୍ୟ ଚିକିତ୍ସାଳୟ ବଡ଼ ହସ୍ପିଟାଲ ମା ବିରଜାଙ୍କ ମନ୍ଦିର ଯିବା ବାଟରେ ଏଇ ଯାଜପୁର ଟାଉନ୍ ପାଖରେ ଗୋଟେ ସୁନ୍ଦର ଜାଗା ରହିଛି କୁସୁମା ସେଠାରେ ଆସି
ଅନେକ ପର୍ଯ୍ୟଟକମାନେ ସମୟ କିଛି ଅତିବାହିତ କରନ୍ତି। ବଡ଼ ପୋଖରୀଟିଏ ରହିଛି, ବୋଟିଂ ଫୋଟିଂର ସୁବିଧା ରହିଛି, ଆଉ ସନ୍ଧ୍ୟା ସମୟରେ ଏ ଜାଗାର ସମୟ ଅତିବାହିତ ବହୁତ ସୁନ୍ଦର ଆପଣଙ୍କୁ ଲାଗିବ। ପଛରେ ଗୋଟେ କାରଖାନା କି କ'ଣ ରହିଛି ଦେଖାହେଉଛି, ଆମର ଯେଉଁ ଶୁଆ କଲର୍ର କୁସୁମା ଯାଜପୁର ପୌରପାଳିକା। ସନ୍ତୋଷ ବାବୁ, ଏତେ ବଡ଼ ପୋଖରୀ ଯେଉଁ ଆମେ ଦେଖୁଛେ, ଇଏ କ'ଣ ସତରେ ଏତେ ବଡ଼ ଥିଲା ନା ଖୋଳା ହେଇକିରି ଆଉ ବଡ଼ କରାହେଇଛି? କୁସୁମା ପୋଖରୀ ଥିଲା ଆଗରୁ। ଆଚ୍ଛା, କେତେ ବଡ଼? ତାର ପାଖାପାଖି ଅଧାରୁ କମ୍ ଥିଲା। ଜାଗା ହଁ ବିଲବାଡ଼ି ଥିଲା, ଅଧା ଥିଲା। ତାକୁ ଆମର ମାନ୍ୟବର MLA ଯାଜପୁର ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଆଚ୍ଛା, ତାକୁ ସୌନ୍ଦର୍ଯ୍ୟକରଣ କରାହେଇ ଏଥିରେ ବୋଟିଂର ସୁବିଧା କରାଯାଇଛି। ତା ସହିତ ସନ୍ଧ୍ୟା ସମୟରେ ଲାଇଟ୍ ଶୋ ହେଉଛି ନା? ସନ୍ଧ୍ୟା ସମୟରେ ଭଲ ଲାଗିବ କୁସୁମା। ଆଉ ଆମେ ଯେଉଁ ସମୟରେ ଆସିଛେ ସେ ସମୟରେ ପାର୍କ ବର୍ତ୍ତମାନ ବନ୍ଦ ରହିଛି, ଏ ଭିତରକୁ ଯାଇପାରିବେ ନାହିଁ, 4-5 ଦିନ ବୋଧେ ବନ୍ଦ ରହିବ। କେତେ ତାରିଖ ଯାଏ? 31 ଯାକେ ବନ୍ଦ ରହିବ, କାରଣ ସେପଟେ କ'ଣ ରକ୍ଷଣାବେକ୍ଷଣ କାମ ଗୁଡ଼ିକ ଚାଲିଛି। ବାହାର ପଟୁ ଆମେ ଦେଖିବା କମ୍ ବଡ଼ ଏରିଆ ହେଲାଣି, ବଡ଼ ପୋଖରୀଟେ ହେଉ ନାଇଁ କି, ଯାହା ହଉ ଚାରିପଟ ଅନେକ ଗଛଲତା ଲାଗିଛି, ସେପଟେ ପାର୍କଟା ରହିଛି। ଲାଇଟ୍ ସୋ କେଉଁଠି ହୁଏ? ଯେଉଁ ମୂର୍ତ୍ତି ଦେଖାହଉଛି ନାଇଁ, ହଁ, ଉଦ୍ୟାନଟା। ଆଚ୍ଛା, ଏଇଟା ଉଦ୍ୟାନଟା ପୁରା ରହିଛି ଆଉ, ହଁ, ବୋଟିଂଟା ଏପଟେ ରହିଲା ଆଉ। ଥଣ୍ଡା ଲାଗୁଛି ବଢ଼ିଆ ନା କି, ମାନେ ଯେଉଁ ପାଣିଟାରେ ଯେତେବେଳେ ପବନଟା ବା ଥଣ୍ଡା ପବନ ଆସୁଛି, କିନ୍ତୁ ବର୍ତ୍ତମାନ ବାହ୍ୟ ତାପମାତ୍ରା ଯଦି ଦେଖିବା ନିହାତି 34-35 ପାଖାପାଖି ଥିବ, କିନ୍ତୁ ଏ ଜାଗାରେ ଭାରି ଥଣ୍ଡା ଥଣ୍ଡା ଲାଗୁଛି। ନମସ୍କାର, ଭଲ ଏଇଠି ଘର ନା କି? ଆଉ କୁସୁମା ତ ବନ୍ଦ, ଆମେ ଆଉ କ'ଣ ବୁଲିବା ଭାଇ? ସେ କ'ଣ ମାପିଛନ୍ତି? ସେଟା ସରକାରୀ ଖାତାରେ ଯାହା ଥିବ ନା ଆଉ। ହଁ ଭାଇ ନମସ୍କାର, ଯା ମୁଁ ଆଉ ଦେଖିନି, ଆଜି କରିଥିଲ? 15 କିଲୋମିଟର ଆପଣଙ୍କୁ ଦେଖିବି ଆସିଲି। ହଉ ହଉ, ଯା ହଉ, ଭଲ ଲାଗିଲା ତମେ ଗାଧେଇବ ଯାଇ ନା କି, ଛତୁ ଫତୁ କିଣା ହେଇଗଲା ନା? ଛତୁ କେତେ ନେଖା ନେଲା? ହଁ ରହୁଛି, ପୁଣି କେବେ ଆସିଲେ ଦେଖା ହବ। ହଁ, ବରିଆଡ଼େ ଆସିଲେ ଆପଣଙ୍କୁ ଫୋନ୍ କରିବି। 2018 ଯାଜପୁରର ପ୍ରଶାସନଙ୍କ ଦ୍ୱାରା ଏହି କୁସୁମା ପାର୍କର ସର୍ବପ୍ରଥମ ଉଦ୍ଘାଟନ ହୋଇଥିଲା। ଏହା ଯାଜପୁର ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପାଲଟିଛି। ବହୁତ ପର୍ଯ୍ୟଟକ ଆସନ୍ତି, ବିଶେଷ କରି ଏ ସନ୍ଧ୍ୟା ସମୟରେ ଆଉ ଛୁଟି ଦିନ ମାନଙ୍କରେ। ଛୋଟ ପିଲାମାନଙ୍କ ପାଇଁ ତ ବଢ଼ିଆ, ସେମାନେ ଆସି ସବୁ ବୋଟିଂ ଫୋଟିଂ କରନ୍ତି, ଆଉ ପରିବାରକୁ ନେଇ ଆସିବେ, ସମୟ ମଧ୍ୟ ଏଠାରେ ଅତିବାହିତ କରିବେ। ବହୁତ ସୁନ୍ଦର ଜାଗାଟିଏ ରହିଛି। ଯିବା ଏବେ, ଆଉ କିଛି ବାଟ ଗଲା ପରେ ମାଆଙ୍କର ମନ୍ଦିର ପଡ଼ିବ। ଏପଟେ ପୁରା ଘର କାମ ଗୁଡ଼ିକ ସବୁ ଚାଲିଛି, ବୁଝିବା ଯିବା, ଚାଲ, ଖରା ଜୋର ହେଲାଣି। ବନ୍ଦେ ତ୍ରୈଲୋକ୍ୟ ବନ୍ଦ୍ୟା। କିଛି ସମୟ ଯାତ୍ରା ପରେ ଆମେ ଆସି ଭାରତ ବର୍ଷର ଆଉ ଏକ ପ୍ରାଚୀନ ଦେବୀ ମନ୍ଦିର ଓଡ଼ିଶାର ଯାଜପୁର ଜିଲ୍ଲାର ମାଆ ବିରଜାଙ୍କ ପୀଠରେ ପହଞ୍ଚିଗଲେ। ମାଆ ବିରଜା ଏଠାରେ ବହୁ ଦିନରୁ ପୂଜିତ ହୋଇ ଆସୁଛନ୍ତି। ମାଆ ଦୁର୍ଗା ବିରଜା ନାମରେ ଏଠାରେ ପୂଜା ପାଉଛନ୍ତି। ବୈତରଣୀ ନଦୀ କୂଳରେ ମାଆଙ୍କର ପୀଠ ରହିଛି। ଯାହା ଜଣାପଡ଼େ, ଖ୍ରୀଷ୍ଟପୂର୍ବ 1200 ଏବଂ 1300 ଶତାବ୍ଦୀ ସମୟରେ, ଯେଉଁ ସମୟରେ ଓଡ଼ିଶାରେ କେଶରୀ ବଂଶର ରାଜାମାନେ ରାଜୁତି କରୁଥିଲେ, ଯଯାତି କେଶରୀ ରାଜା ମଧ୍ୟ ଥିଲେ, ସେ ସମୟରେ ଏ ମନ୍ଦିରର ନିର୍ମାଣ କାର୍ଯ୍ୟ ରହିଛି। ଏବେ ମାଆଙ୍କର ନବଦିନାତ୍ମକ 16 ପୂଜାର ଉପଚାର ସବୁ ଚାଲିଛି, ଏବଂ ମାଆଙ୍କର ରଥଯାତ୍ରା ମଧ୍ୟ ଏହି ନବରାତ୍ରି ସମୟରେ ହୁଏ। ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ମାଆଙ୍କର 9 ଦିନ ବ୍ୟାପୀ ରଥଯାତ୍ରା ହୁଏ। ଏ ରଥର ନାମ ସିଂହଧ୍ୱଜ ରଥ। ମାଆ ଏହି ମନ୍ଦିରର ପାର୍ଶ୍ୱରେ ପରିକ୍ରମଣ କରନ୍ତି ରଥରେ। ମାଆ ଏଇ 9 ଦିନ ଧରି ରଥରେ ପରିକ୍ରମଣ କରିବେ, ଏହା ସହିତ 9ମୀ ଦିନ ମାଆ ମନ୍ଦିରକୁ ଯିବେ। ମାଆଙ୍କର ଏଇ ରଥଯାତ୍ରାର ଉଦ୍ଦେଶ୍ୟ ରହୁଛି ସଂସାରରୁ
ପାପକୁ ମୋଚନ କରିବା, ଶାନ୍ତି ପ୍ରତିଷ୍ଠା କରିବା, ଧର୍ମ ମଧ୍ୟ ପ୍ରତିଷ୍ଠା କରିବା, ଶତ୍ରୁକୁ ସଂହାର କରିବା। ଯାଜପୁର ଜିଲ୍ଲାର ଏ କ୍ଷେତ୍ର ଅନେକ ପବିତ୍ର ଅଟେ। ଯାଜପୁର ଜିଲ୍ଲାର ଆରାଧ୍ୟ ଦେବୀ ଅଟନ୍ତି ମା ବିରଜା। ପୁରାଣ କିମ୍ବଦନ୍ତୀ ଅନୁସାରେ ସତୀଙ୍କର ନାଭି ଏଠାରେ ପଡ଼ିଥିଲା ଏବଂ ଶକ୍ତିପୀଠ ରହୁଥିବାରୁ ଅନେକ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି ଏବଂ ପାଖରେ ବୈତରଣୀ ନଦୀ ରହୁଥିବାରୁ ଏ ପବିତ୍ର ଜାଗାରେ ମଧ୍ୟ ପିଣ୍ଡ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ଲୋକମାନେ କରନ୍ତି। ବୁଧିଆ ଭାଇ, ରଥଯାତ୍ରା ଦେଖିଲ? ସନ୍ଧ୍ୟାବେଳେ ରଥ ଟଣା ବୋଧେ ହେବ ଭାଇ, ସନ୍ଧ୍ୟାବେଳେ ନା? ଆଚ୍ଛା, ଇଏ ବେଢ଼ା ଚାରିପଟେ ମାଆ କେବଳ ବୁଲନ୍ତି ନା କି? ନଅ ଦିନ ବ୍ୟାପୀ ମାଆଙ୍କର ରଥଯାତ୍ରା ଚାଲିବ। ଭାରତ ବର୍ଷରେ ଆଉ କେଉଁଠି ଏମିତି ରଥଯାତ୍ରା ମାଆଙ୍କ ମନ୍ଦିରରେ ହୁଏ ନାହିଁ, ଇଏ ହେଉଛି ପ୍ରଥମ। ଏଇଠି ଛାଡ଼ିବେ? ହଁ, ନମସ୍କାର। ଯା, ଭଲ ଲାଗିଲା ତମ ସହିତ ଭେଟ। ଇନଷ୍ଟାଗ୍ରାମରେ ଦେଖିକି ପଳାଇ ଆସିଲ ବୋଧେ ନା? ଇନଷ୍ଟାଗ୍ରାମରେ ମେସେଜ କରିଦେଲି ସକାଳୁ। ଆପଣ ଯେଉଁ ଯାଇଥିଲେ ଡୁବୁରୀ, ହଁ, ସେତେବେଳେ ବି ମେସେଜ କରିଥିଲି ମାନେ ଦେଖା କରିବା ପାଇଁ। ଯା ହଉ, ଦେଖା ହେଇଗଲା, ଭଲ ଲାଗିଲା। ତମ ଯେବେ ବିରଜାଙ୍କ କତିରେ ହେଲେ ତମ ଘର ପାଖରେ ନାହିଁ? ଜୟ ମା। ଯା ହଉ, ବଢ଼ିଆ ଲାଗିଲା ନନା ଦର୍ଶନ କରି ମାଆଙ୍କର। ଆଉ ଏଇ ଯେଉଁ ସମୟ ରହିଛି, ଏ ସମୟରେ ମାଆଙ୍କୁ ଦର୍ଶନ କରିବା ଗୋଟେ ପୁଣ୍ୟ କଥା। ଜଷ୍ଟ ଅବିକା ନୀତି ଷ୍ଟାର୍ଟ ହେବ, ଷୋଡ଼ଶଦଶାର ପୂଜା ପ୍ରତ୍ୟେକ ଦିନ ଷ୍ଟାର୍ଟ ହୁଏ ନୀତି ପୂର୍ବରୁ। ବର୍ତ୍ତମାନ ସମୟ ହେଇଗଲା, ପହଡ଼ ପଡ଼ିଯିବ ନା? ଆଜ୍ଞା, ପହଡ଼ ପଡ଼ିବନି, ତାପରେ ନୀତି ହେଲା ପରେ ପହଡ଼ ପହଡ଼ ପଡ଼ିବ। ଆମର ମାଆଙ୍କର ଦର୍ଶନ ଭକ୍ତମାନେ ଏଇ ସମୟରେ ସୁନ୍ଦର ଭାବରେ କରିପାରନ୍ତି, ସୁନ୍ଦର ଭାବରେ ଭକ୍ତ ଅନେଇଥାନ୍ତି ଯେ କେବେ ନଅ ଦିନ କାଳ ଯେଉଁ ରଥରେ ମା ରଥଡ଼ା ହୁଅନ୍ତି, ନଅ ଦିନ କାଳ କେବେ ଆସେ ସେଇ ଆସି ଆଜି ସମୟ ଆସି ପହଞ୍ଚିଯାଇଛି। ଯେଉଁମାନେ ଆସିକି ମାଆଙ୍କର ପାର୍ଶ୍ୱ ଯେ ଗର୍ଭଗୃହରେ ଭିତରେ ଆସି ପହଞ୍ଚିକି ମାଆଙ୍କ ପାଦ ଛୁଇଁକି ଯାଆନ୍ତି, ଭକ୍ତ ଅନେଇଥାନ୍ତି, ସେ ପାଦ ଛୁଇଁଲେ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ରୁହେ। ଏ ସମସ୍ତଙ୍କୁ ଡାକନ୍ତି, ମାଆ ମୋ କେମିତି ପରିବାର ଭଲ ରହୁ କି ସଂସାର ଭଲରେ ଚାଲୁ, ଏଇପାଇଁ ଭକ୍ତ ଡାକନ୍ତି କି ଯିଝା ମନସ୍କାମନା ପାଇଁ, କି ସ୍ୱାମୀ ପାଇଁ ଡାକେ, କି ସମସ୍ତଙ୍କ ପାଇଁ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଡାକନ୍ତି। ତାପରେ ରହିଲା ମାଆଙ୍କ ଦୁର୍ଗା ପୂଜା, କେବେଠାରୁ ଷ୍ଟାର୍ଟ ହୁଏ ସେଇଟା? ଏବେ ଶୁକ୍ଳପକ୍ଷ ପ୍ରତିପଦ ପ୍ରତିପଦରୁ ଷ୍ଟାର୍ଟ, ପ୍ରତିପଦ ଷ୍ଟାର୍ଟ ହୁଏ, ମହାନବମୀରେ ଶେଷ ହୋଇଯାଏ। ମାଆ ଲକ୍ଷ୍ମୀ ପଡ଼ିଆ ଯାଇକି ଶେଷ ବଦ୍ଧ କରି ମହିଷାସୁରକୁ ବଦ୍ଧ କରିକି ଆସିସାରିଲା ପରେ ମାଆଙ୍କ ଗର୍ଭଗୃହରେ ପ୍ରତିମା ଯିଏ ପ୍ରତି ବି ଯିଏ ଅଛନ୍ତି ତାଙ୍କ ଗର୍ଭଗୃହରେ ରହିବେ। ଏପଟେ ଚଉବନ ମହାଦେବ, ଏପଟେ ଚଉବନ, ଏମାନେ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ନାହିଁ। ମାଆ ଦେଉଛନ୍ତି ଶୂନ୍ୟରୁ ଆରମ୍ଭ, ମା ହେଲେ ଶୂନ୍ୟରୁ ଆରମ୍ଭ ହେଲେ ମାଆ, ଯେତେବେଳେ ଜିରୋ ଥିଲା ଜିରୋରୁ ମାଆ ଆରମ୍ଭ ହୋଇଛନ୍ତି, ଜିରୋରୁ ବିନ୍ଦୁରୁ ମାଆ ସୃଷ୍ଟି ଆରମ୍ଭ ହେଲା। ସେ ଫାର୍ଷ୍ଟ ଆସିଲେ ମାଆ ବିରଜା, ଟୁ ହ୍ୟାଣ୍ଡ ଦୁଇ ଭୁଜା ହେଇକି ଆସିଲେ, ତାଙ୍କର ମହିଷାମର୍ଦ୍ଦନୀ ରୂପ, ମହିଷାମର୍ଦ୍ଦନୀ ରୂପ ଯେଉଁ କୁହନ୍ତି ଦଶ ଭୁଜା ଆଠ ଭୁଜା ସିଏ ନୁହେଁ, ଦୁଇ ଭୁଜା ଦୁଇ ଭୁଜା ମାଆ ଦୁର୍ଗା ଏଠାରେ ମାଆ ବିରଜା ରୂପରେ ପୂଜା ପାଉଛନ୍ତି। ହେଉଛି ମେନ୍ ଶକ୍ତିପୀଠ ଓଡ଼ିଶାରେ, ଗୋଟିଏ ଶକ୍ତିପୀଠ, ସେ ହେଉଛି ବିରଜା, ଆଉ ସବୁ ଉପକୃତ। ଆଜ୍ଞା, ଆଉ ଯେତେ ପୀଠରେ ସବୁ ଉପକୃତ, ଗୋଟିଏ ଶକ୍ତିପୀଠ ହେଉଛି ବିରଜା। ଯାହା ଆମର କିମ୍ବଦନ୍ତୀ ରହିଛି, ସତୀଙ୍କର ନାଭି ଏଠାରେ ପଡ଼ିଥିଲା, ଏଠି ଦୁଇଟା ନାଭି ପଡ଼ିଛି, ଗୋଟେ ହେଉଛି ଗୟାସୁର ନାଭି ଆଉ ଗୋଟେ ଶକ୍ତିଙ୍କ ନାଭି। ଏ ଆମର ଯାଜପୁର ଟାଉନଟା କେତେ ବଡ଼ ଏରିଆ ବ୍ୟାପ୍ତ? ଗୋଟେ ଦେଢ଼ କିଲୋମିଟର ଭିତରେ, ଦେଢ଼ କିଲୋମିଟର ଭିତରେ। ଏଇ ଯୋଉ ଅଞ୍ଚଳଟା କ'ଣ ଆମେ ଯୋଉଟା ଯାଉଛି, ଆମେ ଯାଉଛନ୍ତି କୁଆଁସରପୁରରେ, କୁଆଁସରପୁର, କୁଆଁସରପୁର, ତାପରେ ଅମ୍ବିକାଇ, ଅମ୍ବିକାଇ ପରେ ଯୋଡ଼ିକୁଆ, ଯୋଡ଼ିକୁଆ ପରେ ଆମର ହେଉଛି ପଡ଼ିବ ଗରିଆପୁର, ଗରିଆପୁର ପରେ ପରେ ଆମର ଦଶାଶୀ ମେଗା ଘାଟକୁ ଆମେ ଯିବା। ଆଚ୍ଛା, ଏଇଟା ଘାଟକୁ ବାଟ ପଡ଼ିଛି ନା? ଏଇଟା ସିଧା ରାସ୍ତା ପୁରା। ଆଚ୍ଛା, ଏଇଟା କୋଉ ମାର୍କେଟ ଆସିଲା? ଏଇଟା ହେଉଛି ଆମର ଅମ୍ବିକାଇ, ଅମ୍ବିକାଇ ଗରିଆପୁର, ଗରିଆପୁର ପରେ ଲାଗିଛି ତ ସେମିତି ମାର୍କେଟ ଆଉ ନାଇଁ ମାର୍କେଟ ବଡ଼ ବଜାର, ଗୋଟେ ପଟରେ ଦୋକାନ ଗୁଡ଼ିକ ଅଧିକ ରହିଛି ଆଉ ଗୋଟେ ପଟେ ଖାଲି ଘର ଫର ରହିଛି, ଛାଡ଼ି ଫାଡ଼ି ଦୋକାନ, ଆମର ଏଇ ବ୍ୟାଙ୍କ ଫ୍ୟାଙ୍କ ଗୁଡା ଅଧିକ, ଆକ୍ସିସ ବ୍ୟାଙ୍କ ଅଛି, ଆକ୍ସିସ ବ୍ୟାଙ୍କ ଅଛି, ରିଲାନ୍ସ ଟ୍ରେଣ୍ଡ ଅଛି, ରିଲାନ୍ସ ଟ୍ରେଣ୍ଡ, ଇଏ ସିନେମା ପଡ଼ିଛି ନା କି ମାଇଣ୍ଡ ଗେମ୍, ଭଲ ସିନେମାଟି। ଏଇଟା କୋଉ ଛକ? ଏଇଟା ହେଉଛି ଗରିଆପୁର ଛକ, ବରିଆପୁର, ବରିଆପୁର ଛକ, ବରିଆପୁର, ବରିଆପୁର ପରେ ଆମର ବଡ଼ ବଜାର, ବଡ଼ ବଜାର ସିଧା ଗଲେ ଆମର ଦଶାଶୀ ମେଗା ଘାଟ, ଯୋଉଟା ବାରିଣୀ ସ୍ନାନରେ ଗାଧାନ୍ତି, ପାଣିରେ ପଡ଼ିଲେ ସମସ୍ତେ ଆସି ସ୍ନାନ କଲେ ସେଠି ପୁଣ୍ୟ ମିଳେ, ପୁଣ୍ୟ ମିଳେ। ଯାହା ହଉ, ଯାଜପୁର ଜିଲ୍ଲାରେ ମା ବିରଜା ବିରାଜମାନ କରିଛନ୍ତି, ଆଉ ଏକ ପବିତ୍ର ସ୍ଥାନ, ମୁଖ୍ୟତଃ
ପୂର୍ବପୁରୁଷଙ୍କ ପାଇଁ ଏକ ସୁନ୍ଦର ଜାଗା ତାଙ୍କର କର୍ମ ଗୁଡ଼ିକ ପାଇଁ। ଆଉ ବିରଜାଙ୍କ କ୍ଷେତ୍ରରେ କାଳୀ ପୂଜା ବହୁତ ଫେମସ। ଆମର ଯୋଉ ଇଏ କାଳୀ ଶ୍ୟାମ କାଳୀ ପୂଜା ବହୁତ ଫେମସ। ବହୁତ ଫେମସ ନାଇଁ, ଶହେ ଶହେରୁ ଉର୍ଦ୍ଧ ମେଢ଼, ଶହେରୁ ଉର୍ଦ୍ଧ ମେଢ଼ ଆମର ଯାଜପୁର ଟାଉନ ରେ ହୁଅନ୍ତି ନା। ଯାଜପୁର ଟାଉନ ଆଉ ଦେଖିବା ଯଦି ହବ ଭଦ୍ରକ ସହିତ ଯାଜପୁର ମଧ୍ୟ ପଶି ଆସିବ। ଆଉ କଣ କାଳୀ ପୂଜା ସମୟରେ ଆଉ ତ ମାସେ ପରେ ବୋଧେ କାଳୀ ପୂଜା ଆରମ୍ଭ ହେଇଯିବ ଆମର, ଯାହା ଭଲ ଲାଗିବ ଆଉ ନା କି। ବାର ତାରିଖରେ ସାର ହଁ କେତେ ମେଢ଼ ହୁଅନ୍ତି? ଶହେ ଶହେ ଉର୍ଦ୍ଧ ମେଢ଼, ଶହେରୁ ଉର୍ଦ୍ଧ ମେଢ଼ ନା କି। ଆପଣ ଆସି ଆସିବେ ବୁଲିବା ଟିକେ। ଗଳି ଭିତରେ ଗଳି, ଏପଟ ଗଳି ସେପଟ ଗଳି, ସେପଟ ଏପଟଟା ସାନ ବଜାର, ଏପଟଟା ବଡ଼ ବଜାର। ଯାଜପୁର ଜିଲ୍ଲାର ଆଉ ଏକ ସୁନ୍ଦର ଜାଗାରେ ଆମେ ଆସି ପହଞ୍ଚିଗଲେ, ବୈତରଣୀ ନଦୀ କୂଳରେ। ଆମ ସହିତ ନନା ଅଛି। ନନା ଆପଣଙ୍କ ନାଁ କ'ଣ? ନୀଳମଣି ସନ୍ଦିବିଗ୍ରହ। ଆଚ୍ଛା, ଏ ଜାଗାର ମହତ୍ତ୍ୱ କ'ଣ ରହିଛି? ଏ ଜାଗାର ଇଏ ହେଲେ ଦଶାଶ୍ୱମେଧ ଘାଟ। ଆଚ୍ଛା, ଏଠି ହେଲା ମାନେ ଫାର୍ଷ୍ଟ ରହିଲେ ମାଆ ଯମମା ସାତ ଭଉଣୀ ରହିଲେ, ଜଗନ୍ନାଥ ମନ୍ଦିର ଏଠି ରହିଲେ, ଆଉ ଏଠି ଆମର ପିଣ୍ଡ ଶ୍ରାଦ୍ଧ ଅସ୍ଥି ବିସର୍ଜନ ସବୁ କରାଯାଏ। ସୁନ୍ଦର ଘାଟଟିଏ ରହିଛି, ଆମର କୁଳୁକୁଳୁ ହେଇ ବୈତରଣୀ ନଦୀ ବହିଯାଉଛି। ଆଉ ବୈତରଣୀ ନଦୀକୁ ଆମର ଓଡ଼ିଶାରେ ଗଙ୍ଗା ରୂପେ ମଧ୍ୟ ବିବେଚନା କରାଯାଇଛି ନା କି। ବୈତରଣୀ ବଡ଼ ଭଉଣୀ ହିସାବରେ ଆମର ସେପଟେ ଘର ପାଖରେ ରହିଲା ଚିତ୍ତତୁଳା ନଦୀ, ସେଥିରେ ମଧ୍ୟ ଅସ୍ଥି ବିସର୍ଜନ ସବୁ କରନ୍ତି। ଏଇ ଘାଟ କୂଳରେ ପ୍ରାୟତଃ ଏ ଦୂରରେ ଗୋଟେ ବ୍ୟାରେଜ୍ର କାମ ମଧ୍ୟ ଚାଲିଛି, ସେପଟ କାମ ହେଇଯାଇଛି, ଏପଟେ ବି କାମ ଚାଲିଛି। ବଡ଼ ଘାଟଟିଏ ରହିଛି, ଆଉ ସେପଟେ ଗୋଟେ ଓଡ଼ିଶାର ବୋଧେ ସବୁଠାରୁ ବଡ଼ ଶିବଙ୍କର ପ୍ରତିମୂର୍ତ୍ତି ପ୍ରାୟତଃ ତିଆରି ହେଉଛି। ଯାହା ହଉ ଏକ ସୁନ୍ଦର ସ୍ଥାନ, ଏଠାରେ କେତେ ଲୋକ ଆସି ବୁଡ଼ ପକାଉଛନ୍ତି। ଆମେ ଏଇ ଦେବୀ ପକ୍ଷରେ ଆସି ଏଠାରେ ଟିକେ ପାଣି ସିଞ୍ଚନ କରିଦେବା ମୁଣ୍ଡରେ। ଆମର ଏଇ ଘାଟ କୂଳରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ମନ୍ଦିରଟିଏ ଏପଟରେ ରହିଛି, ଆଉ ସେପଟେ ଘାଟ, ଏପଟେ ଘାଟ, ଆଉ ଗୋଟେ ସୁନ୍ଦର ବ୍ୟାରେଜ୍ ବି ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ପୋଲପୁର ଘାଟର ଦୃଶ୍ୟ ବଢ଼ିଆ ଲାଗୁଛି। ଆମେ ଜଷ୍ଟ ସେ ଆଗକୁ ଟିକେ ଯିବା, ଆମର ଯେଉଁ ମହାଦେବଙ୍କର ବଡ଼ ପ୍ରତିମୂର୍ତ୍ତିଟି ତିଆରି ହେଉଛି ତାକୁ ଟିକେ ଦେଖିକିରି ଆମେ ଯିବା ଯାଜପୁର ଟାଉନ ଭିତରେ ଗୋଟେ ଭଲ ହୋଟେଲରେ ଖାଇବା ପିଇବା କରିବା। ବାପରେ ବାପ ବୁଧ ଭାଇ ଦେଖ, ଆକୁ ଫଟୋ ଉଠାଇବାକୁ ହେଲେ ସମ୍ପୂର୍ଣ୍ଣ ସେ ବନ୍ଧୁକୁ ଯିବାକୁ ପଡ଼ିବ। ପ୍ରବଳ ଖରା ବର୍ତ୍ତମାନ ଆସି ଦିନ 12:30 ଉପରେ ହେଲାଣି, 35 ଡିଗ୍ରୀରୁ 36 ଡିଗ୍ରୀ ପାଖାପାଖି ତାପମାତ୍ରା ହେବ, ପୁରା ଖରାଦିନ ଭଳିଆ ତ ଲାଗୁଛି। ଆଉ ଯାହା ହଉ ଏ ଜାଗାରେ ଟିକେ ବୁଲାବୁଲି ହେଲା, ଇଏ ତ କାର୍ଯ୍ୟକ୍ରମ ଚାଲିଛି, ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ ପୁଣି ମାଆଙ୍କ ମନ୍ଦିରକୁ ଟିକେ ଆସିବା, ଏଇ ଜାଗା ମଧ୍ୟ ବୁଲାବୁଲି କରିବା। ଏଇଟା କିଲ୍ଲା ପଡ଼ିଆ ନା? ଏଇଟା କିଲ୍ଲା ପଡ଼ିଆ। ଆଚ୍ଛା, ଏଇଟା ଡେଲି ମାର୍କେଟ? ଡେଲି ମାର୍କେଟ ମାନେ ପ୍ରତ୍ୟେକ ଦିନ ପନିପରିବା ଏଠାରେ ବିକ୍ରି ହୁଏ? ଆଉ ସବୁଦିନ ମିଳିବ, ଘାଟ ଭଳିଆ ବି ଘର ସବୁ ହେଇଛି। ଭୋର 5:00 ଦିନ 12:00 ଦିନ ଗୋଟେ ପର୍ଯ୍ୟନ୍ତ ଆରାମସେ। ତାପରେ ଉପରବେଳା? ଉପରବେଳା ଉପରବେଳା ନା ଥାଏ, ଏଇଟା ସକାଳୁଆ ମାର୍କେଟ, ଖାଲି ସକାଳୁଆ ମାର୍କେଟଟା। ସ୍ୱର୍ଗତ ବିଜୁ ବାବୁଙ୍କର ବଡ଼ ପ୍ରତିମୂର୍ତ୍ତିଟି ଆମର ଏ ମେଡ଼ିକାଲ ଛକରେ ରହିଛି, ଆଉ ଏ ଜାଗାଟି ମଧ୍ୟ ବଢ଼ିଆ ରହିଛି। ମେଡ଼ିକାଲ କାର୍ଯ୍ୟ ଗୁଡ଼ିକ ସେପଟେ ଚାଲିଛି, ଗୋଟେ ବଡ଼ ମେଡ଼ିକାଲଟି ଯାଜପୁରର ହେଇଯିବ, ବିରଜା କ୍ଷେତ୍ର। ସନ୍ତୋଷ ଭାଇ ଏଇଠି ଖାଇବା ନା କ'ଣ? ଖରା ଭଳିଆ ଖରା ହେଉଛି, ଇଏ ତ ପୁରା ମେ ମାସର ଖରା ଆଉ। ମୁଁ ଯାଇ ତୋର ଉଷୁନା ବା? ଆଚ୍ଛା ଉଷୁନା ତ? ଆଚ୍ଛା ବୁଧି ଭାଇ ଇଏ ତୋର ଉଷୁନା, ଯେତିକି ପାରୁଛୁ ସେତିକି ଖା ହେଲା, ପେଟ ଭରିକିରି ଖା, ବେଶୀ ମସଲା ମସଲି ନାହିଁ, ସାଧା ବିନା ପିଆଜ ରସୁଣ, ତେଣୁ ମାଆଙ୍କର ଦର୍ଶନ କଲେ ସାଧା ଟିକେ ଖାଇବା। ସାଙ୍ଗମାନେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭଏସ୍ ଭିଡ଼ିଓରେ ଆସୁନାହିଁ, ତେଣୁ ଭଏସ୍ ଓଭର କରିବାକୁ ପଡ଼ୁଛି। ସୁନ୍ଦର ଜାଗାରେ ଆସି ଖିଆ ପିଆ ଆମେ ଆରମ୍ଭ କଲୁ। ମେଡ଼ିକାଲ ଛକ ପାଖାପାଖି ଜୟଗୁରୁ ହୋଟେଲଟିଏ ରହିଛି, ଏଠାରେ ମିଲ୍ 70 ଟଙ୍କା, ଆଉ 70 ଟଙ୍କାରେ ବିଭିନ୍ନ ପ୍ରକାର ଖାଦ୍ୟ ସେ ଆପଣଙ୍କୁ ଖାଇବାକୁ ଦେବେ। ଘରୋଇ ପ୍ରସ୍ତୁତି ଭଳିଆ ଆପଣଙ୍କୁ ଖାଦ୍ୟଗୁଡ଼ିକ ଲାଗିବ ଏବଂ ସୁଆଦିଆ ମଧ୍ୟ ଲାଗିବ, ମସଲା ମସଲି ବେଶୀ ନାହିଁ। ଆମକୁ ସାଧା ମିକ୍ସଚର୍ଟିଏ ଦେଇଥିଲେ, ଭାତ ଡାଲି କଲରା ଚିପ୍ସ ପାମ୍ପଡ଼ କ୍ଷୀରି କଳମ ଶାଗ ଭଜା ସାଲାଡ଼, ଏହା ସହିତ କୋଳି ଖଟା ଏବଂ ଟମାଟର ଗୋଟେ ମିଶ୍ରିତ ଖଟାଟିଏ ଦେଇଥିଲେ। ପଛରେ ଯେତେ ଖାଇବେ
ଆପଣଙ୍କୁ ସିଏ ପେଟ ଭରି ଖାଇବାକୁ ଦେବେ। ଏହା ସହିତ ଆଉ ଗୋଟେ ଶାଗ ମୁଗ ମଧ୍ୟ ପଛରେ ଦେଇଥିଲେ, ବଢ଼ିଆ ଲାଗିଲା। ଆଉ ଯାଜପୁରର ଏ ସନ୍ତୋଷ ଭାଇ ଆଉ ଜଣେ ଭାଇଙ୍କ ସହିତ ଆଜି ବହୁତ ବୁଲାବୁଲି ହେଲା। ଏ ଭାଇମାନେ ବହୁତ ଥର ଆସି ମଧ୍ୟ ଏ ହୋଟେଲରେ ଖିଆପିଆ କରିଛନ୍ତି। ପ୍ରଚଣ୍ଡ ଖରା ରହୁଛି, ଖରାରେ ଚାରିଆଡ଼େ ବୁଲିବା ମଧ୍ୟ ସମ୍ଭବପର ହେଉନାହିଁ, କାରଣ ବ୍ଲଗିଂ ଖରାରେ କରିବା ବହୁତ କଷ୍ଟକର ମଧ୍ୟ ହୋଇଯାଉଛି। ଆମେ ମାଆଙ୍କ ପୀଠ ବୁଲିଲେ, ବହୁତ ସୁନ୍ଦର ଦର୍ଶନ ମାଆଙ୍କର ହେଲା। ଏହା ସହିତ ଅନେକ ସବସ୍କ୍ରାଇବର ଭାଇମାନେ ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ହସଖୁସି କିଛି ହେଲା। ଏ ଦୁଇ ଭାଇ ମଧ୍ୟ ଆମ ସହିତ ଆଜି ଦିନ ତମାମ ରହିଲେ, ତାଙ୍କ ସହିତ ସମୟ ବହୁତ ଭଲ ଭାବରେ କଟିଗଲା। ଯାଜପୁର ଜିଲ୍ଲାର ଗଳିକନ୍ଦି ଟାଉନ୍ ଏବଂ ମନ୍ଦିର ସେମାନେ ଆମକୁ ବଢ଼ିଆ ଭାବରେ ବୁଲାଇଲେ। ଯାଜପୁର ଜିଲ୍ଲା ଆପଣ ଆସନ୍ତୁ, ଅନେକ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ରହିଛି ଏବଂ ନିଶ୍ଚିତ ପ୍ରକାରେ ଯାଜପୁର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଖାଇବା ପିଇବା, ମନ୍ଦିର, ନଦୀ, ନାଳ, ପର୍ବତକୁ ଆପଣ ଉପଭୋଗ କରି ଭାଇନା ଆମକୁ ପରଷି ଦେଉଛନ୍ତି ଶାଗ ମୁଗ ଦେଲେ। ଏ ଶାଗ ମୁଗର ସ୍ୱାଦ ଅତି ନିଆରା, ଆମର କୋଶିଳା ଶାଗ ବା କୋଶଳା ଶାଗ ସହିତ ମୁଗ ଟିକେ ପଡ଼ିଛି ତରକାରୀଟେ, ବହୁତ ସୁନ୍ଦର ଭାବରେ ସେ ପ୍ରସ୍ତୁତ କରିଛନ୍ତି। ଶାଗ ମୁଗ ସାଙ୍ଗକୁ ମିକ୍ସଚର୍ଟା ଯେଉଁ ରହିଛି, ଏହା ବଢ଼ିଆ ଲାଗିବ ଆପଣଙ୍କୁ। ଆଜିର ଅଧ୍ୟାୟଟି ଏମିତି ଥିଲା, ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଦେଖା ଜୟ।